76ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ଭାରତ ଗଣତନ୍ତ୍ର ରାଷ୍ଟ୍ରରେ ପରିଗଣିତ ହେଲା, ଭାରତ ସ୍ୱାଧୀନତା ପାଇଲା। ହେଲେ ଭାରତର ପ୍ରତ୍ୟେକଟି ମନୁଷ୍ୟ ଆଜି ମଧ୍ୟ କେଉଁଠି ନା କେଉଁଠି ଚକ୍ରବ୍ୟୁହ ଭିତରେ ବନ୍ଦୀ ହେଇକି ରହିଯାଇଛନ୍ତି, ଯାହାର ମାର୍ଗ, ପ୍ରସ୍ଥାନର ମାର୍ଗ ତାଙ୍କୁ ଜଣା ନାହିଁ। ତା ଉପରେ ପର୍ଯ୍ୟବସିତ ଏକ କ୍ଷୁଦ୍ର କବିତା। ଶୁଣିଥିଲି ପୁରାଣରେ ଚକ୍ରବ୍ୟୁହ ରଚନାର କଥା, ଶୁଣିଥିଲି ପୁରାଣରେ ଚକ୍ରବ୍ୟୁହ ରଚନାର କଥା, ଧର୍ମ ଅଧର୍ମ ନ୍ୟାୟ ଅନ୍ୟାୟର ମହାଭାରତ ଗାଥା। ତା ମଧ୍ୟରେ କୁରୁକ୍ଷେତ୍ର ଆଉ ଅଷ୍ଟାଧ୍ୟାୟୀ ଗୀତା, ପ୍ରତ୍ୟେକ ଜୀବ ଦ୍ୱାର ଦେଶେ ଗୋଟିଏ ବାରତା। କୁରୁକ୍ଷେତ୍ର ଏ ଯେ ଅଟେ କୁରୁକ୍ଷେତ୍ର, ଅସ୍ତ୍ରଶସ୍ତ୍ର ଠାରୁ ଆହୁରି ଘାତକ ମନୁଷ୍ୟ। ସୁନ୍ଦର ସୃଷ୍ଟିକୁ ଯୁଦ୍ଧ ଭୂମିରେ କରି ପରିଗଣିତ, ସମ୍ପର୍କ ଭାବନାକୁ କରୁଛି ପଳ ପଳ ହତ। ଏଠି କେହି ବୋଲି କେହି ନୁହନ୍ତି କାହାର, ଏଠି କେହି ବୋଲି କେହି ନୁହନ୍ତି କାହାର, ନିଜ ସ୍ୱାର୍ଥ ପାଇଁ କରୁଛି ଶଠତା ବ୍ୟବହାର। ଭଲ ପଣିଆ ମୁଖା ତଳେ ଲୁଚାଏ ନିଜକୁ, ପ୍ରତିଟି ମୁହୂର୍ତ୍ତରେ ଠକେ ଅନେକଙ୍କୁ। କେବେ ପ୍ରେମର ନାଁରେ ପ୍ରତାରଣା ଦିଏ, କେବେ ସ୍ନେହର ନାଁରେ ବନ୍ଧନ, କେବେ ଅନ୍ୟମାନଙ୍କ ପାଖରେ ପ୍ରହସନ, ଯାହାର ବ୍ୟୂହ ଭେଦ କରିବା ଅସମ୍ଭବ ଗଣନ। ଯେଉଁଠି ଦେଖ ସେଇଠି ଚକ୍ରବ୍ୟୁହର ରଚନା, ଯେଉଁଠି ଦେଖ ସେଇଠି ଚକ୍ରବ୍ୟୁହର ରଚନା, ଅଭିମନ୍ୟୁ ପରିକା ପ୍ରସ୍ଥାନର ମାର୍ଗ ନାହିଁ ତାକୁ ଜଣା। ଯେଉଁଠି ଦେଖ ସେଇଠି ଚକ୍ରବ୍ୟୁହର ରଚନା, ଅଭିମନ୍ୟୁ ପରିକା ପ୍ରସ୍ଥାନର ମାର୍ଗ ନାହିଁ ତାକୁ ଜଣା, ନାହିଁ ତାକୁ ଜଣା।